ଚାଲନ୍ତୁ ଆଜି ବନେଇବା ଟେଷ୍ଟି ଟେଷ୍ଟି ଓଡ଼ିଆ ଦେଶୀ ଖାଦ୍ୟ। ମୁଁ ଭାବୁଛି ଆପଣମାନେ ସମସ୍ତେ ଦେଶୀ ଖାଦ୍ୟ ଜାଣିଥିବେ, କିନ୍ତୁ ଏଗୁଡ଼ାକ ଜାଣିଥିବେ କି ନାହିଁ ମୁଁ ଜାଣିନି। ତେଣୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମୁଁ ବନାଉଛି ଆଜି ମସୁର ଡାଲି, ସେଥିପାଇଁ ମସୁର ଡାଲିକୁ ମୁଁ ଖାଲି 5-10 ମିନିଟ୍ ପାଣିରେ ଭିଜେଇ ଦେଉଛି। ତା ସହିତ ମୁଁ ବନେଇବି ଗୋଟା, କଲରା, ଭଜା, ତା ଭିତରେ ଯେଉଁ ମସଲା ଦେଇକି ଭାଜନ୍ତି ସେଇଟା, ଆଉ କଳମ ଶାଗ ବି ବନେଇବି। କଳମ ଶାଗ ହେଉଛି ଆକ୍ଚୁଆଲି ମୋର ଗୋଟେ ଫେଭରେଟ୍ ଶାଗ, ଆଉ ଏଇଠି ବାଙ୍ଗଲୋରରେ ମୁଁ ଯେତେବେଳେ ବି କଳମ ଶାଗ ଦେଖେ ମୁଁ ସେଇଟା ନେଇ ଆସେ। ଏଇଠି ଅଲଗା ସବୁ ପ୍ରକାର ଶାଗ ମିଳେ, ପାଳଙ୍ଗ, ସୋରିଷ, ମେଥି, ବଟ୍ କଳମ ଶାଗ କେବେ କେମିତି ମିଳେ, ତ ଯେବେ ବି ମିଳେ ମୁଁ ତାକୁ ନେଇକି ପଳେଇ ଆସେ। ଆଉ ମୁଁ କଳମ ଶାଗକୁ କେମିତି ବାଛିକି ଗୋଟେ ଡବାରେ ପୁରେଇ ରଖିଦିଏ, ତା'ପରେ ଗୋଟେ କପଡ଼ା ଘୋଡ଼େଇକି ଏମିତି ରଖିଲେ ସେ ବହୁତ ଦିନ ପୁରା ଫ୍ରେଶ୍ ରହିଥାଏ, ପୁରା ଫ୍ରେଶ୍। ମୁଁ ଦେଖନ୍ତୁ ସପ୍ତାହେ ପରେ ଏଇଟା କରୁଛି, ଅଧା କରିଦେଇଥିଲି, ଦେଖନ୍ତୁ କେତେ ଫ୍ରେଶ୍ ଥିଲା। ଆଉ ମୁଁ କଳମ ଶାଗ ଆଜି ପିଆଜ ପକାଇ କରିବି, ଆପଣ ଚାହିଁଲେ ପିଆଜ ରସୁଣ ଦେଇ କରିପାରିବେ, ଦୁଇଟା ଯାକ ପକାଇଲେ ବି ଟେଷ୍ଟି ଲାଗେ, ଖାଲି ପିଆଜର ବି ଟେଷ୍ଟି ଲାଗେ। ଆଉ ମୁଁ ମସୁର ଡାଲିଟା କେମିତି ଚୁଙ୍ଗ କରିବି ଆପଣଙ୍କୁ ଦେଖେଇବି। ମୁଁ ମସୁର ଡାଲିରେ ଗୋଟେ ଆଳୁ କାଟି ପକାଉଛି, କାହିଁକିନା ମୁଁ ଆଳୁ ଭର୍ତ୍ତା ବି କରିବି ଆଜି। କିଛି କିଛି ଜିନିଷ ମୁଁ ବନାଉଛି, ଆଜି ଇଚ୍ଛା ହେଉଥିଲା କି ବହୁତ ଦେଶୀ ଖାଇବା ଖାଇବା ପାଇଁ, ସେଥିପାଇଁ ମସୁର ଡାଲିରେ ମୁଁ ଡାଲି ମାନେ ଟମାଟୋ ପକାଇବିନି, ତ ଖାଲି ମସୁର ଡାଲିରେ ଲୁଣ ହଳଦୀ ପକାଇକି ମୁଁ ତାକୁ ସିଝାଇ ଦେଇଛି। ଆଉ ପିଆଜ ମୁଁ ଏଠି ଲମ୍ବା ଲମ୍ବା କାଟୁଛି, ପିଆଜ କଳମ ଶାଗରେ ପକାଇବା ପାଇଁ, ଆଉ ଟିକିଏ ଚୁନା ଚୁନା କାଟୁଛି ଆଳୁ ଭର୍ତ୍ତାରେ, ଆଉ ଯେଉଁ ଏଥିରେ ପକାଇବା ପାଇଁ କେଉଁଥିରେ, ଏଇଟା ହେଉଛି ଯେଉଁ ମସଲା ବନାଉଛି କଲରା ପାଇଁ। କଲରା ପାଇଁ ମସଲା ସମସ୍ତେ ବୋଧେ ସୋରିଷ ମସଲା ବନାନ୍ତି, ମୁଁ କିନ୍ତୁ ଏମିତି ବଡ଼ିରେ ବନାଉଛି। ବଡ଼ି ସହିତ ବାଦାମ ବି ପକାଇ ପାରିବେ, ଆମ ଘରେ ବଡ଼ିରେ ବନାନ୍ତି, ସେଥିପାଇଁ ମୁଁ ବଡ଼ି ନେଇଯାଇଛି, ଭଜା ବଡ଼ି, ତା ଦେହରେ ରସୁଣ, ପିଆଜ, କଞ୍ଚା ଲଙ୍କା, ଆଉ ଟିକିଏ ସୋରିଷ ତେଲ ବି ପକାଇଥିଲି, ଲୁଣ, ଆପଣ ଚାହିଁଲେ ହଳଦୀ ବି ପକାଇ ପାରିବେ। ଦେଖନ୍ତୁ କଲରାକୁ ମୁଁ ମଞ୍ଜିଗୁଡ଼ା ସବୁ ବାହାର କରିଦେଇଛି, ଆକ୍ଚୁଆଲି ମଞ୍ଜିଗୁଡ଼ା ବହୁତ ପାଚି ଯାଇଥିଲା ସେଥିପାଇଁ ବାହାର କରିଦେଲି। ଯଦି କଞ୍ଚା ଥାଆନ୍ତା ମୁଁ ତାକୁ ଟିକିଏ ଭାଜିକି ମିଶାଇ ଦେଇଥାନ୍ତି, କାହିଁକିନା ନଷ୍ଟ ହୋଇନଥାନ୍ତା, କିନ୍ତୁ ଏତେ ପାଚି ଯାଇଥିଲା ଯେ ତାକୁ ଖାଇ ହେବନି, ସେଥିପାଇଁ ଫୋପାଡ଼ିଦେଲି। ଆଉ ଏଠି ଯଦି ଗଛ ଲଗାଇବାର ସୁବିଧା ଥାଆନ୍ତା ମୁଁ ତାକୁ ଲଗାଇ ଦେଇଥାନ୍ତି ଭାବୁଥିଲି, ତ ମୁଁ ଏମିତି ପୁରା ଭରି ଭରିକି କଲରା ସବୁ ମସଲା ପୁରାଇ ଦେଉଛି। ଆଉ ଗୋଟାଏ ପୋଟଳ ବି ବଳିଥିଲା ମୋ ପାଖରେ, ବେଶୀ ପୋଟଳ ନଥିଲା, ଗୋଟାଏ ଥିଲେ ଟିକିଏ ଶୁଖି ବି ଯାଇଥିଲା, ତାକୁ କ'ଣ କଲି ନା ତା ମଞ୍ଜିରା କାଢ଼ି ଏଥିରେ ମାନେ ମିଶାଇଦେଲି, ଆଉ ସେ ମସଲା ସେତିକି ପୋଟଳ ଭିତରେ ପୁରାଇଦେବି। ଆଉ ଗୋଟେ ପୋଟଳ କାହିଁକି ଫୋପାଡ଼ିବି, ତାକୁ ବି କାମୁଡ଼ ଲଗାଇଦେବି। ଆଉ ପୋଟଳ ବି ଏଇ ମସଲାରେ ଆପଣ ବନେଇ ପାରିବେ, ଭେଣ୍ଡିରେ ବି ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ। ମୁଁ ଏଇଟା ବି ସୋରିଷ ତେଲରେ ଭାଜିବି, କଲରା ଆଉ ପୋଟଳ। ମୁଁ ଆକ୍ଚୁଆଲି ଏଇଟା ବେଶୀ ବନାଏନି, କାହିଁକିନା ମୁଁ ଭାବେ ପିତା ଲାଗିବ, ବଟ୍ ମୁଁ ଏଇଟା ବନେଇଲା ପରେ ଜାଣିଲି ଯେ ଟିକିଏ ଅଧିକ ସମୟ ଭାଜିଲେ ଏଇଟା ଜମା ବି ପିତା ଲାଗୁନି, ବଢ଼ିଆ ଲାଗୁଥିଲା ଏଇଟା। ତ ମୁଁ ଆଉ ପରେ ଟିକିଏ ଲୁଣ ଆଉ ଟିକିଏ ହଳଦୀ ପକାଉଛି, ଏଇଟା ନ ପକାଇଲେ ବି ଚଳିବ, ବଟ୍ ମୁଁ ପକାଇ ଦେଉଛି ଟିକିଏ। ତ ୟାକୁ ମୁଁ ଟିକିଏ ଏପଟ ସେପଟ କଲା ପରେ ଟିକିଏ ଘୋଡ଼େଇକି 5-10 ମିନିଟ୍ ମାନେ ଟିକିଏ ସିଝିବାକୁ ଦେବି। ତ ତା ଭିତରେ ଆଳୁ ଭର୍ତ୍ତାର ମୁଁ ପ୍ରିପାରେସନ୍ କରିଦେଉଛି, କାହିଁକିନା ମସୁର ଡାଲି ସିଝି ଯାଇଛି, ତା ଭିତରେ ଆଳୁ ପୁରା ସିଝି ଯାଇଥିଲା। ଆଜି ମୁଁ ଏଥିରେ ଶୁଖିଲା ଲଙ୍କାକୁ ଟିକିଏ ଭାଜିକି ପକାଉଛି, ଏମିତି ପକାଇଲେ ଆଳୁ ଭର୍ତ୍ତା ବହୁତ ଟେଷ୍ଟି ଲାଗେ। କଟା ପିଆଜ ପକାଉଛି, ଆଉ ଏଥିରେ ବଡ଼ି ପକାଇ ପାରିବେ, ବଟ୍ ମୁଁ ଆଜି ବଡ଼ି ପକାଉନି, ଲୁଣ ଆଉ ସୋରିଷ ତେଲରେ ମୁଁ ଏଇଟା ଭର୍ତ୍ତା ବନେଇବି। ମୁଁ କେବେ କେବେ ଆଳୁ ଚୋପା ଛଡ଼ାଏ, ଆଉ କେବେ କେବେ ଛଡ଼ାଏନି, ଜାଣିଥିବେ ତ ଆଳୁ ଚୋପାରେ ବେଶୀ ଭିଟାମିନ୍ ଅଛି। ବଟ୍ ଯଦି ଚୋପାଟା ବେଶୀ ମୋଟା ଅଛି ଛଡ଼େଇଦେବେ, ଯଦି ପତଳା ଅଛି ତ ବେଶୀ ଛଡ଼େଇବା ଦରକାର ନାହିଁ। ତ ମୁଁ ଯଦି ମୋଟା ମୋଟା ଚୋପା ବାହାରୁଛି ସେଗୁଡ଼ା ବାହାର କରିଦେଉଛି, ବାସ୍ ଟିକିଏ ଟିକିଏ ଗୁଡ଼ାକ ମୁଁ ଛାଡ଼ି ଦେଉଛି, ସେତେ କିଛି ବାହାର କରିବା ବହୁତ ଜରୁରୀ ନାହିଁ ଚୋପା। ତ ମୋ ଆଳୁ ଭର୍ତ୍ତା ହେଇଗଲା, କଲରା ଏପଟରେ ଆହୁରି ହେବ ମାନେ ସିଝି ଯାଇଛି, ବଟ୍ ଟିକିଏ କ୍ରିସ୍ପି ହେଲେ ହିଁ ଟେଷ୍ଟି ଲାଗିବ, ତେଣୁ ମୁଁ ଆକୁ ଆହୁରି ଟିକିଏ ସମୟ ବି ଭାଜିବି। ଆଜି ଟିକିଏ ଦେଶୀ ଖାଇବା ଖାଇବାକୁ ଇଚ୍ଛା ହେଉଥିଲା ବୋଲି ମୁଁ ସବୁ ଦେଶୀ ଖାଇବା ବନେଇଛି। ତ ମସୁର ଡାଲି ମୁଁ କେମିତି ଛୁଙ୍କ ଏବେ କରୁଛି ଦେଖନ୍ତୁ, ମସୁର ଡାଲିରେ ମୁଁ ସୋରିଷ ତେଲରେ ଛୁଙ୍କ କରୁଛି, ତା ଦେହରେ ଫୁଟଣ ଆଉ ରସୁଣ ଛେଚା ଦେଇକି ଏଇଟା ଛୁଙ୍କ କରିବି। ତ ଏଥିରେ ଶୁଖିଲା ଲଙ୍କା ପକାଉଛି, କଞ୍ଚା ଲଙ୍କା ବି ଆପଣ ଚାହିଁଲେ ପକାଇ ପାରିବେ। ତ ମୁଁ 6-7 ରସୁଣ ଛେଚିକି, ଆଉ ଏଥିରେ ଭୃସଙ୍ଗ ପତ୍ର ନିଶ୍ଚୟ ପକାଇବେ, ତାହେଲେ ତା'ର ଭଲ ଫ୍ଲେଭର ଆସିବ, ରସୁଣ ଆଉ ଭୃସଙ୍ଗ ପତ୍ର ଦୁଇଟା ଯାକ ମିଶିଲେ। ତ ଏଇଟା ମୁଁ ଏତିକି ହିଁ ପକାଇକି ମସୁର ଡାଲି ଛୁଙ୍କ କରିଥିଲି, ଆଉ ମସୁର ଡାଲି ଏତେ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ତା'ପରେ ମୁଁ ବହୁତ ଥର ମସୁର ଡାଲି ବନାଉଛି, କାହିଁକିନା ଏମିତି ଛୁଙ୍କ କଲାପରେ ମସୁର ଡାଲି ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ଏହାକୁ ଟିକିଏ ଫୁଟାଉଛି, ଆପଣ ଚାହିଁଲେ ନ ବି ଫୁଟାଇ ପାରିବେ, ବେଶୀ ଲୋକ ଡାଲି ଫୁଟାନ୍ତିନି।
ତ ମୁଁ ଡାଲି ହେଇଗଲା, କଲରା ଦେଖନ୍ତୁ କେତେ ବଢ଼ିଆ କଲରା ଆସିଯାଇଛି, ଏବେ ହେଇଯାଇଛି, ମୁଁ ଏଇଟା ବାହାର କରିଦେବି। ଆଉ ଏବେ ମୁଁ ଏଥିରେ କଳମ ଶାଗ ଭାଜିବି। କଳମ ଶାଗ ଆପଣମାନେ କେମିତି ଭାଜନ୍ତି ମୋତେ କହିବେ, କାହିଁକିନା ମୁଁ ଦେଖିଲି ବହୁତ ଜଣ କେବଳ ରସୁଣରେ ଭାଜନ୍ତି, ମୁଁ କିନ୍ତୁ କଳମ ଶାଗରେ ପିଆଜ ପକାଏ, ସେଇଟା ବି ବହୁତ ଅଧିକ ଟିକିଏ ପକାଏ। ସେମିତି ପକାଇଲେ ମୋତେ ଟିକିଏ କଳମ ଶାଗଟା ବେଶୀ ଟେଷ୍ଟି ଲାଗେ। ଆଉ ମୁଁ ରସୁଣ ବି ପକାଏ ହେଇସାରିଲା ପରେ ଶାଗ ଲାଷ୍ଟରେ, ବଟ୍ ଆଜି ମୁଁ ରସୁଣ ପକାଉନି, କେବଳ ପିଆଜ ଟିକିଏ ହେଇଗଲା ପରେ, ବହୁତ ହେବା ଦରକାର ନାହିଁ, ଏତିକି ହେଇଗଲା ପରେ କଳମ ଶାଗ ପକାଇକି ଭାଜିଦେବି। ଏବେ ମଝିରେ ଲାଇଟ୍ ପଳେଇଥିଲା, ମୁଁ ଗୋଟେ ଟର୍ଚ୍ଚ ଲାଇଟ୍ରେ ଭିଡ଼ିଓ କରୁଛି, ଭିଡ଼ିଓ ବନେଇବା ବି ଭାରି କଷ୍ଟ, କାହିଁକିନା ମଝିରେ ମଝିରେ ଲାଇଟ୍ ବି ପଳାଉଛି ଏଠି, ତ ଟିକିଏ ଟିକିଏ ଅନ୍ଧାରିଆ ଅନ୍ଧାରିଆ ହେଇଯାଇଥିଲା। ଦେଖନ୍ତୁ ମୋ ଶାଗ ପୁରା ରେଡ଼ି ହେଇଗଲା, ଆଉ ଗରମ ଗରମ ଏ ଶାଗଟା ଖାଇବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଆଜି କ'ଣ କ'ଣ ବନେଇଛି, ସବୁ ଜିନିଷ ମୁଁ ଗୋଟେ ଘଣ୍ଟାରେ ବନେଇଥିଲି। ଆଉ ଭାତ ମୁଁ ପ୍ରେସର୍ କୁକର୍ରେ ବନେଇ ଦେଇଥିଲି, ଯେହେତୁ ଏ ଉଷୁନା ଭାତଟା ଟିକିଏ ଟାଇମ୍ ଲାଗୁଛି। ଆଉ ଏବେ ମୁଁ ଟିକିଏ ଷ୍ଟାଇଲ୍ରେ ବାଢ଼ି ଦେଉଛି ପ୍ଲେଟ୍ରେ ସଜେଇକି। ହଁ, ମୁଁ ସବୁବେଳେ ସଜେଇକି ବାଢ଼େନି, କେବଳ ଭିଡ଼ିଓ ବନେଇବା ପାଇଁ ମୁଁ ସଜେଇକି ବାଢ଼ି ଦେଉଛି। ଦେଖନ୍ତୁ କଲରା ଆଉ ପୋଟଳ କେତେ ବଢ଼ିଆ ହେଇଛି, ବିଲକୁଲ ବି କଲରା ପିତା ଲାଗୁନଥିଲା। ଆପଣ ଏମିତି ବନେଇ ପାରିବେ, ଯଦି ଆପଣଙ୍କୁ ସୋରିଷ ମସଲା ପସନ୍ଦ ନାହିଁ ବଡ଼ି ପକାଇକି ବନେଇ ପାରିବେ। ଆଉ ମୁଁ ଏବେ ମୋ ପାଇଁ ବି ବାଢ଼ି ଦେଉଛି, ତେଣୁ ମୁଁ କିଛି ଷ୍ଟାଇଲ୍ରେ ବାଢ଼ୁନି, ସେମିତି ବାଢ଼ି ଦେଉଛି। ଆଉ ଆଜି ଖାଇବାଟା ଏତେ ଟେଷ୍ଟି ହେଇଥିଲା, ମୁଁ ଭାବୁଥିଲି ଏତେ ଟେଷ୍ଟି ହେବନି, ବଟ୍ ହେଇଥିଲା ବହୁତ ଟେଷ୍ଟି। ଆଉ ମୁଁ ତ କେବଳ ଗୋଟାଏ ପୋଟଳ ଭାଜିଥିଲି, ତେଣୁ ମୋ ପାଇଁ କେବଳ କଲରା ବଞ୍ଚିଛି, ମୋତେ ଏମିତିରେ ବି ପୋଟଳ ଖାଇବାକୁ ଇଚ୍ଛା ନଥିଲା, କାହିଁକିନା ମୋର ଫେଭରେଟ୍ କଳମ ଶାଗ ଥିଲା। ତ ମୁଁ ଚାଲି ଖାଇବା ପାଇଁ, ଆଉ ଆପଣ ବି ଏମିତି ବନାନ୍ତୁ ଆଉ ମଜା କରନ୍ତୁ।